ନମସ୍କାର ଜୟ ଜଗନ୍ନାଥ ଗଲାବେଳେ ନାଇଁ କରିପାରିଲି ସୁଟ୍ କିନ୍ତୁ ଆପଣମାନଙ୍କୁ ସମକୁ ଦେଖାବାର ଲାଗି ଯାଇଥିଲୁ ଆମେ ଆଜି ମହାପ୍ରଭୁ ବି ଦର୍ଶନ କଲୁ ରଥ ତ ଖାଲି ପୁରୀରେ ଲାଉ ହେଇଛେ ମାନେ ଗଭର୍ଣ୍ଣମେଣ୍ଟ ଲାଉ କରିଛେ ଆଉ ବାକି ଯାହାର ତ ରଥଯାତ୍ରା ଲାଗି ପରମିସନ୍ ନାଇଁ ମିଳି ବୋଲେ ଆମର ଗାଁର ରଥଯାତ୍ରା ତ ନାଇଁ ହେଇପାରି ବାକି ମହାପ୍ରଭୁ ପହଣ୍ଡି କରିକି ଗୋଟେ ଛୋଟ ଗୋଟେ ଠେଲା ବା ଏଇ ଗାଡ଼ିରେ ଟିକେ ବସେଇ ଦେଇଛନ୍ ସେଟା ନାଇଁ କଲେ ପରେ ବାର ବର୍ଷ ଯାକ ଆଉ ରଥ ମାନେ ମହାପ୍ରଭୁ ବାହାର କରି ନାଇଁ ହୁଏ ହେନ୍ତା ନିୟମ ଅଛେ ସେଥିଲାଗି ବାହାରକେ ଟିକେ ବାହାର କରିଦେଇଛନ୍ ଆଉ ଭିତରେ ଫେର୍ ନେଇକିରି ରଖି ଦେଇଛନ୍ ବୋଲେ ହେନ୍ତା କରିକିରି ସବୁନ କରାହେଇଛେ ପ୍ରାୟ ଆମର ଗାଁରେ ହେନ୍ତା ରିଜେନ୍ କଲୁ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁଙ୍କୁ ପହଣ୍ଡି କେନ୍ଦାରି କରାହେଲା ଆଉ କେନ୍ତା ପୂଜାପୂଜି କରାହେଲା ସବୁ ଆପଣଙ୍କର ସାଙ୍ଗେ ଆଜି ସେୟାର କରିଛେ ଦେଖୁନ୍ ଭିଡ଼ିଓ ଆଗକେ ଆଗକେ ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍ଟେ କରିଦେବେ କମେଣ୍ଟ ବକ୍ସରେ ବି ଲେଖିକି ଜଣାବେ କେନ୍ତା ଲାଗ୍ଲା ଯେ ଅଧିକରୁ ଅଧିକ ସେୟାର କରିବେ ସବସ୍କ୍ରାଇବ୍ ନାଇଁ କରିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ଟେ କରିଦେବେ ଚାଲୁନ୍ ଦେଖ୍ମା
Ya, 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 ya